ଝାରବାହାଲ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଶିଶୁ ଘଟଣାରେ ଆଜି ନୂଆ ମୋଡ଼ ନେଇଛି। ମୃତ ଶିଶୁକୁ କାନ୍ଧରେ ବୋହି ଦୀର୍ଘ 2.5 କିଲୋମିଟର ବୋହି ଆଣି ଚନ୍ଦାହାଣ୍ଡି ବସ୍ ଷ୍ଟାଣ୍ଡ ଠାରେ ଶବ ରଖି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ପରିବାର ବର୍ଗଙ୍କ ସହ ଶତାଧିକ ଲୋକ କ୍ଷତିପୂରଣ ଦାବି ଜଣାଇ ରାସ୍ତା ଅବରୋଧ କରିବା ଫଳରେ ଗାଡି ମଟର ଯାତାୟତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ପ୍ରକାଶ ଥାଉ କି ଦୁର୍ଘଟଣାରେ ମୃତକଙ୍କ ପରିବାର ଦ୍ୱାରା କ୍ଷତିପୂରଣ ଦାବି ଜଣାଇ ଗାଁରେ ରାସ୍ତା ଅବରୋଧ କରାଯାଇଥିଲା। ଶେଷରେ ବୁଝାସୁଝା ପରେ ମୃତକଙ୍କୁ ବ୍ୟବଚ୍ଛେଦ ଲାଗି ନିଆଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା। ତେବେ ଶବକୁ ଶତାଧିକ ଲୋକଙ୍କ ସହ ଖାମରାଜ ବାଘ, କେଦାର ପୂଜାରୀ ପ୍ରମୁଖ କାନ୍ଧରେ ଶବ ବୋହି ଆଣି ଚନ୍ଦାହାଣ୍ଡି ବସ୍ ଷ୍ଟାଣ୍ଡ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପରେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ମାଝି 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଲିଖିତ ଆକାରରେ ଜଣାଇବା ପରେ ରାସ୍ତାରୁ ହଟିଥିଲେ। ଅତି ଖାମଖିଆଲି ଭାବରେ ଗୋଟେ ଘରେ ପଶିଗଲା, ପାଖାପାଖି 7-8 ଲୋକ 10 ଲୋକ ନିଆଁ ପୁଉଥିଲେ ସେ ପାଖରେ, ଆଉ ପାଖାପାଖି ଗୋଟେ 7-8 ଲୋକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଲେ। ବର୍ତ୍ତମାନ 2 ଜଣ ମରିସାରିଛନ୍ତି। ଆଜି ସଚିନର ଡେଡ୍ ବଡି ଆସି ପହଞ୍ଚିଛି। କାଲି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ରଫାଦଫା କରିବା ପାଇଁ କେସ୍କୁ ପ୍ରୟାସ କଲେ, ଗୋଟେ ଟଙ୍କା ମଧ୍ୟ ସେ ମୃତକ ପରିବାରକୁ କ୍ଷତିପୂରଣ ମିଳିନାହିଁ। ଝରିଗାରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।